ମୁଁ ଓଡ଼ଗାଁ କହୁଛି। ମୁଁ ଓଡ଼ଗାଁ କହୁଛି। ମୁଁ ସ୍ୱର୍ଣ୍ଣ କଳସ କ୍ଷେତ୍ରାଧିପତିଙ୍କ ଦାସ କହୁଛି। ମୁଁ ଓଡ଼ଗାଁ କହୁଛି। ମୁଁ ତ୍ରେତୟାରୁ କଳିଯୁଗ ପର୍ଯ୍ୟନ୍ତ ସେଇ ପବିତ୍ର ମାଟି କହୁଛି। ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଦ ସ୍ପର୍ଶରେ ନିଜକୁ ଧନ୍ୟ କରିଛି। ମୁଁ ଓଡ଼ଗାଁ କହୁଛି। ମୁଁ ସେଇ ପବିତ୍ର କ୍ଷୁଦ୍ର ଗ୍ରାମ କହୁଛି। ମୁଁ ମହାନ ତପସ୍ୱୀ ଅତ୍ରିମୁନିଙ୍କ ସାଧନା ସ୍ଥଳୀ କହୁଛି। ମୁଁ ମହାନ ତପସ୍ୱୀ ଅତ୍ରିମୁନିଙ୍କ ସାଧନା ସ୍ଥଳୀ କହୁଛି। ଯଜ୍ଞରୁ ପ୍ରାପ୍ତ ସେଇ ଦିବ୍ୟ ଶାଳଗ୍ରାମକୁ ଯୁଗ ଯୁଗ ଧରି ସାଇତି ରଖିଛି। ମୁଁ ଓଡ଼ଗାଁ କହୁଛି। ମୁଁ ସେଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଦାସ କହୁଛି। ମୁଁ ଓଡ଼ଗାଁ କହୁଛି। ମୁଁ ବଘେଲ ରାଜା ମୃତ୍ୟୁଞ୍ଜୟ ସିଂଙ୍କ ଅମର ଗାଥା ଗାଉଛି। ବୈରାଗୀ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ଦ୍ୱିତୀୟ ଦାରୁ ବ୍ରହ୍ମଙ୍କୁ ନିତ୍ୟ ପ୍ରଣାମ କରୁଛି। ମୁଁ ଓଡ଼ଗାଁ କହୁଛି। ମୁଁ ସେଇ ପୁଣ୍ୟ ଭୂମିର ଦାସ କହୁଛି। ମୁଁ ଓଡ଼ଗାଁ କହୁଛି। ମୁଁ ସ୍ୱର୍ଣ୍ଣ କଳସ ପାଇଁ ସମଗ୍ର ଓଡ଼ିଶାରେ ଗର୍ବିତ ହୋଇଛି। ମୁଁ ସ୍ୱର୍ଣ୍ଣ କଳସ ପାଇଁ ସମଗ୍ର ଓଡ଼ିଶାରେ ଗର୍ବିତ ହୋଇଛି। ବାନପ୍ରସ୍ଥ ଦାରୁ ବ୍ରହ୍ମଙ୍କ ମହିମାରେ ବିଶ୍ୱରେ ଅଦ୍ୱିତୀୟ ହୋଇଛି। ମୁଁ ଓଡ଼ଗାଁ କହୁଛି। ମୁଁ ସେଇ ଦାରୁ ବ୍ରହ୍ମଙ୍କ ଦାସ କହୁଛି। ମୁଁ ଓଡ଼ଗାଁ କହୁଛି। ମୁଁ ରାମ ଭକ୍ତଙ୍କ ଜୀବନର ଆଦର୍ଶ ପଥକୁ କହୁଛି। ମୁଁ ରାମ ଭକ୍ତଙ୍କ ଜୀବନର ଆଦର୍ଶ ପଥକୁ କହୁଛି। ବୈଦେହୀଶ ବିଳାସର ଅମୃତ ସ୍ୱରରେ କବି ସମ୍ରାଟଙ୍କ ଯଶ ଗାଥାକୁ ଗାଉଛି। ମୁଁ ଓଡ଼ଗାଁ କହୁଛି। ମୁଁ ଭକ୍ତ ଭଗବାନଙ୍କ ଅନନ୍ତ ଗାଥାକୁ ଗାଉଛି। ମୁଁ ଓଡ଼ଗାଁ କହୁଛି। ମୁଁ ସେଇ ପ୍ରକୃତିର ସବୁଜ ଶାଢୀ ପିନ୍ଧି ହସୁଥିବା ଧରିତ୍ରୀ କହୁଛି। ମୁଁ ସେଇ ପ୍ରକୃତିର ସବୁଜ ଶାଢୀ ପିନ୍ଧି ହସୁଥିବା ଧରିତ୍ରୀ କହୁଛି। ଗୟଳ ସିଂହ ଭାଲୁ ମୁଣ୍ଡିଆ ପରି ଶୁଳିଆ ପର୍ବତ ମୋର ପ୍ରହରୀ ସାଜିଛି। ମୁଁ ଓଡ଼ଗାଁ କହୁଛି। ମୁଁ ପ୍ରକୃତି କୋଳରେ ବଢିଥିବା ସେଇ ପୁଣ୍ୟଭୂମି କହୁଛି। ମୁଁ ଓଡ଼ଗାଁ କହୁଛି। ମୁଁ ବରକନ୍ୟା ଶାମୁକାର ଚିର ପ୍ରବାହିଣୀ ଝରର ସଙ୍ଗୀତ ଗାଉଛି। ମୁଁ ବରକନ୍ୟା ଶାମୁକାର ଚିର ପ୍ରବାହିଣୀ ଝରର ସଙ୍ଗୀତ ଗାଉଛି। ବୁଢା ବୁଢିଆଣୀ ଡ୍ୟାମର ଅମୃତକୁ ମୋ ସନ୍ତାନ ସନ୍ତତିଙ୍କ ଜୀବନରେ ଛିଞ୍ଚି ଆସୁଛି। ମୁଁ ଓଡ଼ଗାଁ କହୁଛି। ମୁଁ ପ୍ରକୃତିର ସେଇ ସୌନ୍ଦର୍ଯ୍ୟ କହୁଛି। ମୁଁ ଓଡ଼ଗାଁ କହୁଛି। ମୁଁ ସେଇ ରାମସାଗର ପାର୍କରେ ପ୍ରେମର ନୀରବ କାହାଣୀ ଦେଖିଛି। ମୁଁ ସେଇ ରାମସାଗର ପାର୍କରେ ପ୍ରେମର ନୀରବ କାହାଣୀ ଦେଖିଛି। ଅସ୍ତଗାମୀ ସୂର୍ଯ୍ୟର ସୁନେଲି କିରଣ ପକ୍ଷୀଙ୍କ କାକଳିରେ ପ୍ରକୃତି ପ୍ରେମର ନୂଆ ସ୍ୱର ଯୋଡୁଛି। ମୁଁ ଓଡ଼ଗାଁ କହୁଛି। ମୁଁ ପ୍ରେମ, ଶାନ୍ତି, ସୌନ୍ଦର୍ଯ୍ୟର ଗାଥାକୁ କହୁଛି। ମୁଁ ଓଡ଼ଗାଁ କହୁଛି। ମୁଁ ସୀତାକୁଣ୍ଡର ଚାରିପାଖେ ସବୁଜ ଶସ୍ୟକୁ ବୁଣି ଦେଇଛି। ମୁଁ ସୀତାକୁଣ୍ଡର ଚାରିପାଖେ ସବୁଜ ଶସ୍ୟକୁ ବୁଣି ଦେଇଛି। ଚାଷୀର ଝାଳ ବୁହା ପରିଶ୍ରମରେ ମୋ ଧରିତ୍ରୀ ଅନ୍ନ ସମୃଦ୍ଧ ହୋଇଛି। ମୁଁ ଓଡ଼ଗାଁ କହୁଛି। ମୁଁ ଅନ୍ନଦାତାଙ୍କ ଗର୍ବ ଗୌରବ କହୁଛି। ମୁଁ ଓଡ଼ଗାଁ କହୁଛି। ମୁଁ ମୋ ଯୁବଶକ୍ତିର ମାଟି ପ୍ରେମ ଓ ତ୍ୟାଗର ଜ୍ୱାଳା ଦେଖିଛି। ମୁଁ ମୋ ଯୁବଶକ୍ତିର ମାଟି ପ୍ରେମ ଓ ତ୍ୟାଗର ଜ୍ୱାଳା ଦେଖିଛି। ଲକ୍ଷ୍ମଣ ମହାରାଣା ପରି ବୀର ସନ୍ତାନକୁ ମୁଁ ମୋ କୋଳରେ ଲାଳନ ପାଳନ କରିଛି। ମୁଁ ଓଡ଼ଗାଁ କହୁଛି। ମୁଁ ମୋ ସନ୍ତାନଙ୍କ ଗୌରବରେ ଗର୍ବିତ ହୋଇଛି। ମୁଁ ଓଡ଼ଗାଁ କହୁଛି। ମୁଁ ମାନପୁର, ରଙ୍ଗଣୀପାଟଣା, ବାହାଡା ପିଠା ପରି ଭାଇ ଭଉଣୀଙ୍କ ସାଥେ ମିଶି ରହୁଛି। ମୁଁ ମାନପୁର, ରଙ୍ଗଣୀପାଟଣା, ବାହାଡା ପିଠା ପରି ଭାଇ ଭଉଣୀଙ୍କ ସାଥେ ମିଶି ରହୁଛି। କୁସୁମୀର ଶୀତଳ ଜଳ ପରି ଆମ ସମ୍ପର୍କ ସଦା ସ୍ନେହରେ ପ୍ରବାହିତ ହେଉଛି। ମୁଁ ଓଡ଼ଗାଁ କହୁଛି। ମୁଁ ଗଞ୍ଜାମ ନୟାଗଡ଼କୁ ଯୋଡୁଥିବା ଅଗ୍ରଗତିର ପଥ କହୁଛି। ମୁଁ ଓଡ଼ଗାଁ କହୁଛି। ମୁଁ ଇତିହାସ, ଆଧ୍ୟାତ୍ମିକ, ପ୍ରକୃତିର ଅନନ୍ୟ ସଙ୍ଗମ କହୁଛି। ମୁଁ ଇତିହାସ, ଆଧ୍ୟାତ୍ମିକ, ପ୍ରକୃତିର ଅନନ୍ୟ ସଙ୍ଗମ କହୁଛି। ଦୁତିକେଶ୍ୱର ଲଡୁ ବାବା, ବୈଷ୍ଣବ ଦେବୀ ପରି ଧାର୍ମିକ ପୀଠ ପାଇଁ ମୁଁ ଗର୍ବିତ ହୋଇଛି। ମୁଁ ଓଡ଼ଗାଁ କହୁଛି। ମୁଁ ଭକ୍ତି ଓ ଐତିହ୍ୟର ଅମର ଗାଥା କହୁଛି। ମୁଁ ଓଡ଼ଗାଁ କହୁଛି। ମୁଁ ଅବିଭକ୍ତ ପୁରୀ ଜିଲ୍ଲାର ସବୁଠାରୁ ବଡ଼ ବ୍ଲକ କହୁଛି। ମୁଁ ଗର୍ବିତ ଓଡ଼ିଶାର ଅଦ୍ୱିତୀୟ ସ୍ୱର୍ଣ୍ଣ କଳସ କ୍ଷେତ୍ର କହୁଛି। ମୁଁ ସେଇ ସ୍ୱର୍ଣ୍ଣ କଳସ କ୍ଷେତ୍ରାଧିପତି ଶ୍ରୀ ରଘୁନାଥଙ୍କ ଚିରଦାସ କହୁଛି। ମୁଁ ଓଡ଼ଗାଁ କହୁଛି। ମୁଁ ମୋ ଗୌରବର କାହାଣୀ କହୁଛି। ମୁଁ ଓଡ଼ଗାଁ।